ଆଜି ଯେହେତୁ ନନଭେଜ୍ ବାରି ଥିଲା, ଆଜି ସକାଳୁ ସକାଳୁ ଭାଉଜଙ୍କର ଆରମ୍ଭ ହେଇଯାଇଥିଲା ମାଛ ବଛା କାର୍ଯ୍ୟକ୍ରମ। ଆଉ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଏଗ୍ ଫ୍ରାଏଡ୍ ରାଇସ୍। ତା ସହିତ ମୋତେ ତ ଚା ଏତେ ଭଲ ଲାଗେନି, କିନ୍ତୁ ସକାଳୁ ଚା ସହିତ କିଛି ବି ମୁଁ ଟିକେ ଖାଇଦେଲେ ମୋତେ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ସକାଳୁ ସକାଳୁ ଟିକେ ଗରମ ଗରମ ଚା ପିଆଯାଇଥିଲା। ଆଉ ଲଞ୍ଚରେ ଆଜି ବନେଇ ଦେଇଥିଲି ଭାତ ସହିତ ଆଳୁ ପୋଟଳ ଭଜା ଆଉ ବାଦାମ ପକୋଡ଼ା ଆଉ ଅମଲେଟ୍। ଆଉ ଇଏ ଯେଉଁ ଖରା ହେଉଛି ନା, ବାପରେ, ଗରମ ଭାତ ଟୋଟାଲି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ସେଥିପାଇଁ ପଖାଳର ଯେଉଁ ଶାନ୍ତି। ତାପରେ ଡିନରରେ ଆଜି ବେଶୀ କିଛି ବନେଇ ନଥିଲି ବା ସିମ୍ପଲ୍ ଖାଇବା, ରୁଟି ସହିତ ଅଣ୍ଡା ଭୁର୍ଜି, ଚଟନି, ତା ସହିତ ଆଳୁ ଭଣ୍ଡାକୁ ମାନେ ସିଝା ହେଇକି ତାକୁ ଟିକେ ବଘାରି ଦେଇଥିଲି। ଏଇଟା ବହୁତ ଟେଷ୍ଟ ସହିତ ହେଲ୍ଦି ବି। ଆଜି ଆକ୍ଚୁଆଲି ଥିଲା ଚକୋଲେଟ୍ ଡେ। ଆକ୍ଚୁଆଲି ବାହାଘରର ମାନେ 3-4 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆମେ ଭଲରେ ସେଲିବ୍ରେସନ୍ କରିଥିଲୁ, କିନ୍ତୁ ବେବି ହେଲା ପରେ ଏତେ ଏସବୁରେ ଏତେ ମନ ଲାଗିଲାନି, ଇଣ୍ଟରେଷ୍ଟ ବି ଲାଗିଲାନି। କିନ୍ତୁ ହଜବେଣ୍ଡ ମୋ ପାଇଁ ଆଜି ଦେଖନ୍ତୁ, ଗୋଟିଏ ନୁହେଁ, ଦୁଇଟା ନୁହେଁ, କିନ୍ତୁ ମୋ ଫେଭରାଇଟ୍ ଚକୋଲେଟ୍ ମୋତେ ପୁରା ଡବା ଉଠେଇ ଆଣି ଦେଇ ଦେଇଥିଲେ। ମୁଁ ବହୁତ ଖୁସି। ଆକ୍ଚୁଆଲି ଆମ ଚକୋଲେଟ୍ଟା ପୁରା ଟିକେ ହଟକେ ଥିଲା ସମସ୍ତଙ୍କ ଠାରୁ ଆଉ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।